ନମସ୍କାର। ଶରତ କୁମାର ଦେବ ଚାରିଟେବୁଲ ଟ୍ରଷ୍ଟ, ଆଳି ଆନୁକୂଲ୍ୟରେ ଆଳି ମିନି ଷ୍ଟାଡିୟମରେ ବୁଧବାର 15ତମ ରାଜ୍ୟସ୍ତରୀୟ ଶରତ କୁମାର ଦେବ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ 2021 ଉଦ୍ଘାଟିତ ହୋଇଯାଇଛି। ଆଳି ରାଜା ସାହେବ ଶ୍ରୀଯୁକ୍ତ ବ୍ରଜକେଶରୀ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଆଥଲେଟିକ୍ ଆସୋସିଏସନ ସଭାପତି ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଆଳି, ସମ୍ପାଦକ ଭୀଷ୍ମଚରଣ ମହାନ୍ତି, ସଭାପତି ମନୋରଞ୍ଜନ ସାମଲ ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ଟାଟା ମାଇନ୍ସ ଯାଜପୁର ବନାମ ଭଦ୍ରକ ୟୁନାଇଟେଡ୍ ଟିମ୍ ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଆଳି ମିନି ଷ୍ଟାଡିୟମରେ ହୋଇଥିଲା। ନିର୍ଦ୍ଧାରିତ ସମୟ ଶେଷ ସୁଦ୍ଧା ଟାଟା ମାଇନ୍ସ କୌଣସି ଗୋଲ କରିନଥିବା ବେଳେ ଭଦ୍ରକ ଗୋଟିଏ ଗୋଲ କରି ବିଜୟ ହୋଇଥିଲା। ରେଫରି ଭାବେ ସୁଦୀପ ଦାସ, ପ୍ରଦୀପ୍ତ ମହାନ୍ତି, ଜ୍ୟୋତିରଞ୍ଜନ ସ୍ୱାଇଁ, ଦୈତାରୀ କର ଖେଳ ପରିଚାଳନା କରିଥିଲେ। ଆୟୋଜକ ଶରତ କୁମାର ଦେବ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଭ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଆରମ୍ଭ 2021 17/3ରୁ 24/3/2021ରେ ଅନ୍ତିମ ଖେଳ ଗ୍ରାଣ୍ଡ ଫାଇନାଲ ବୋଲି କମିଟି ତରଫରୁ ସୂଚନା ମିଳିଛି। ନମସ୍କାର, ଆମ ଖବର କେନ୍ଦ୍ରାପଡ଼ା।